ନମସ୍କାର। ଆମେ ସମସ୍ତେ ଜାଣିଛେ ଏବଂ ଗୋଟେ ମର୍ମନ୍ତୁଦ ହତ୍ୟାକାଣ୍ଡ, ବିଭତ୍ସ ହତ୍ୟାକାଣ୍ଡ ଏବଂ ତା ପଛର ରହସ୍ୟକୁ ନେଇ ଯେଉଁ ସମସ୍ତଙ୍କ ମନରେ ଗୋଟେ ଉନ୍ମାଦନା ଏବଂ ବର୍ତ୍ତମାନ ଯେଉଁ ଭୟର ଜାଗ୍ରତ ହେଇଛି ଏବଂ ଭୁବନେଶ୍ୱର ଓଡ଼ିଶାର ରାଜଧାନୀ ଭଳିଆ ଜାଗାରେ ସକାଳ ପ୍ରାତଃ 8ଟା ବେଳେ ଯିଏକି ସହଦେବ ନାୟକ ଓରଫ ଢେଗ, ତାଙ୍କୁ ଯେଉଁଭଳିଆ ଭାବେ ଆପଣମାନେ ଦେଖୁଥିବେ ଲୋମ ଟାଙ୍କୁରି ଯାଉଛି ଏବଂ ତାଙ୍କୁ ଯେଉଁଭଳିଆ ଭାବେ ହତ୍ୟା କରାଗଲା, ଆମେ ସମସ୍ତେ ସେଥିରେ ବିଭତ୍ସ ଏବଂ ସମସ୍ତେ ଦୁଃଖିତ, ସମସ୍ତେ ମର୍ମାହତ। ଏବଂ ସେଇ ହତ୍ୟାକାଣ୍ଡର ପ୍ରକୃତ ରହସ୍ୟ ଆପଣମାନେ ଜାଣିକି ସମସ୍ତେ ଆଶ୍ଚର୍ଯ୍ୟ ଚକିତ ହେବେ ଯେ ସେ ଦୀର୍ଘଦିନ ଧରି ସେ ଜଣେ ପୁଲିସର ମିତ୍ର ଥିଲେ ଏବଂ ପୋଲିସ କି ସବୁବେଳେ ଆଗୁଆ ମଧ୍ୟ ଇନଫର୍ମେସନ୍ ଦେଉଥିଲେ ଏବଂ ସବୁବେଳେ ସେ ଚେଷ୍ଟା କରୁଥିଲେ କୋଉଭଳିଆ ଭାବରେ ନିଶା ନିବାରଣ ବନ୍ଦ ରହିବ କେଦାରପଲ୍ଲୀ ଅଞ୍ଚଳରେ ଏବଂ ସବୁବେଳେ ମଧ୍ୟ ସେଥିପାଇଁ ସିଏ ଲଢ଼େଇ ତାଙ୍କର ସବୁବେଳେ ଜାହିର ରଖିଥିଲେ। ଏବଂ ସିଏ ବହୁଦିନ ଧରି ଯେଉଁମାନେ ମୁଖ୍ୟ ଆସାମୀ ଅଛନ୍ତି ଏବଂ ଯେଉଁମାନେ ନିଶାଗ୍ରସ୍ତ ଏବଂ ନିଶାଗ୍ରସ୍ତ କରାନ୍ତି ଏବଂ ନିଶା ବେପାରରେ କୋଟି କୋଟି ଟଙ୍କା ଯେଉଁମାନେ ରୋଜଗାର କରନ୍ତି, ସିଏ ସେଇମାନଙ୍କ ନାଁ ବହୁ ଆଗରୁ ମଧ୍ୟ ପୋଲିସ ଅଫିସର୍ସମାନଙ୍କ ପାଖରେ ତାହା ପରିପ୍ରକାଶ କରିଥାଏ। ଏବଂ ତାର ଫଳସ୍ୱରୂପ ଯେଉଁ ବ୍ୟକ୍ତି ଆଜି ତାକୁ ଦିବା ଲୋକରେ ଦିବା NH ଉପରେ ଯେଉଁଭଳିଆ ଭାବେ ମର୍ମନ୍ତୁଦ ଭାବେ ତାକୁ ହତ୍ୟାକାଣ୍ଡ କଲା ଏବଂ ତାକୁ ଯେଉଁଭଳିଆ ଭାବେ ମରଣାନ୍ତକ ମାରି ଦେଇଗଲେ, ତାକୁ ମାରିଲେ, 21ଟା ଚୋଟ ପକେଇ ମାରିଛନ୍ତି। ବିଭିନ୍ନ ଜାଗା ଦେଖିଲେ ଆପଣଙ୍କର ମୁଣ୍ଡଠୁ ଆରମ୍ଭ କରି ଛାତିଠୁ ଆରମ୍ଭ କରି ହାତ ଆଙ୍ଗୁଠି ବି ମଧ୍ୟ କାଟି ଦେଇଛନ୍ତି ଏବଂ ବେକଟାକୁ ପୁରା କାଟିଦେଲେ। ସେଇଭଳିଆ ଭାବେ ଯେଉଁ ହତ୍ୟା କରାଗଲା, କାରଣ ଇଏ ଯେଉଁ ମୁଖ୍ୟ ଆସାମୀକି କିଛି ଦିନ ତଳେ ପୋଲିସ କି ଇନଫର୍ମେସନ୍ ଦେଇ ତାକୁ ଗିରଫ କରାଇଥିଲା ଏବଂ ତା ପରିବାର ପୁରା ମିଶିକରି ସେ 5 ତାରିଖ ଦିନ ଜେଲରୁ ବାହାରିଛି। ଏବଂ ଏ ହତ୍ୟାକାଣ୍ଡ ପଛରେ ସିଏ, ତା ସ୍ତ୍ରୀ ଏବଂ ପରିବାର ବାକି ସୁପାରି କିଲରମାନଙ୍କୁ ଆଣିକିରି ହତ୍ୟା କରାଗଲା। ଆମେ ୟା ଦ୍ୱାରା ଉପଲବ୍ଧି କରୁଛୁ ଯେ ଯଦି ଜଣେ ପୋଲିସର ମିତ୍ର ହେଇକି, ଯଦି ପୋଲିସର ଇନଫର୍ମାଣ୍ଟ ହେଇକି ଯଦି ଆଗୁଆ ଆମେ ଇନଫର୍ମେସନ୍ ଦେବୁ, ତାହେଲେ କ'ଣ ତାର ଆଜି ପ୍ରଶ୍ନବାଚୀ ହେଉଛି ତାର ଜୀବନକୁ ସେ ବଳିଦାନ ଦେବ ବୋଲି ଅଛି ଆଜ୍ଞା? ଯଦି ଖୋଦ ରାଜଧାନୀରେ ଆଜି ବର୍ତ୍ତମାନ ଚାଲିଛି, ପୁଣି ଆମେ ଦେଖିତେ ପ୍ରବାସୀ ଭାରତୀୟ ସାରା ଦେଶ ବିଦେଶରୁ ଭାରତୀୟମାନେ ଆସିଛନ୍ତି ଏବଂ ଏଠି କଡ଼ା ପ୍ରହରୀ ଅଛି, ପ୍ରଧାନମନ୍ତ୍ରୀ ଆସିଛନ୍ତି, ଆଜି ରାଷ୍ଟ୍ରପତି ଆସୁଛନ୍ତି। ଆମେ ଦେଖିବା ଯେ ଚାରିଆଡ଼େ ପୁରା ପୋଲିସର ଛାଉଣି। କିନ୍ତୁ ପୋଲିସର ଛାଉଣି ଭିତରେ ଯେଉଁଭଳିଆ ଭାବେ ଅମାନୁଷିକ ଭାବେ ଯେଉଁ ହତ୍ୟାକାଣ୍ଡ କରାଗଲା, ଯେଉଁ ମରାଗଲା ଏବଂ ସିଏ ଯେଉଁ ପୋଲିସ କି ଯେଉଁଭଳିଆ ଭାବେ ଖବର ଦେଲା ବୋଲି ତାକୁ ମାରି ଦିଆଗଲେ, ସେଥିପାଇଁ ଆଉ ଲୋକମାନଙ୍କ ଭିତରେ ବର୍ତ୍ତମାନ ଆଉ କୋଉଠି ଭୟର ଜାଗ୍ରତ ହେଇଛି। ଆଉ ବର୍ତ୍ତମାନ କେହି ପୋଲିସ କି କହିବାକୁ ସାହସ କରିବେ ନାହିଁ। ଯଦି ଆମେ ପୋଲିସ କି କହିବୁ, ତାହେଲେ ଆମର ମୃତ୍ୟୁ ସୁନିଶ୍ଚିତ। ଏହା ଦେଖିକିରି ଆମେମାନେ ସମସ୍ତେ ୟାର ଉପଯୁକ୍ତ ନ୍ୟାୟ ହେବା ଆବଶ୍ୟକତା ଅଛି। କାରଣ ଆପଣମାନେ ଦେଖୁଥିବେ ଗୋଟିଏ ଛୋଟିଆ ପରିବାର, ତାର ପରିବାରରେ ଛୋଟ ଛୁଆଟି, କଅଁଳା ଛୁଆଟି ଆପଣ LKG ପାଠ ପଢ଼ୁଛି, ତା ବଡ଼ ଦୁଇଟି ଝିଅ, ଛୋଟ ଝିଅଟି LKG ପଢ଼ୁଛି, ବଡ଼ ଝିଅଟି ସପ୍ତମ କ୍ଲାସରେ ପାଠ ପଢ଼ୁଛି। ଏବଂ ତା ପରିବାରକୁ ବର୍ତ୍ତମାନ ନ୍ୟାୟ ଦେବ କିଏ? କାରଣ ୟା ଦ୍ୱାରା ଏ ଷଡ଼ଯନ୍ତ୍ର ପଛରେ କୋଉମାନେ ଅଛନ୍ତି? କାରଣ ହତ୍ୟାକାରୀ ତ ଯିଏ ହତ୍ୟା ସୁପାରି ନେଲା, ହତ୍ୟା କରିଦେଲା, କିନ୍ତୁ ଷଡ଼ଯନ୍ତ୍ରକାରୀ କୋଉମାନଙ୍କୁ ହତ୍ୟା କରିଛନ୍ତି, ତାର ଷଡ଼ଯନ୍ତ୍ରକାରୀମାନଙ୍କୁ ମଧ୍ୟ ଧରିବାର ଆବଶ୍ୟକତା ରହିଛି। ଏବଂ କୋଉମାନେ ଇନଫର୍ମେସନ୍, କାରଣ କଲ୍ ଡିଟେଲ ରିପୋର୍ଟ ଆପଣ CDR କାଢ଼ିଲେ, କଲ୍ ଡିଟେଲ ରିପୋର୍ଟ ସେମାନଙ୍କର ସବୁ କାଢ଼ିବା ଦରକାର। ଆମେ ପୋଲିସ କି ଇନଫର୍ମେସନ୍ ଦେଲାବେଳେ ତାକୁ କୋଉମାନେ ଫଲୋଅପ୍ କରିଛନ୍ତି ଏବଂ ସିଏ କେମିତି ଜାଣେ ଯେ ଇଏ କରେ ବୋଲି? କାରଣ ଆପଣ ଦେଖିବେ ଏକ୍ସାଇଜ ଡିପାର୍ଟମେଣ୍ଟ ତଦନ୍ତ କରିବେ, ପୋଲିସ ଡିପାର୍ଟମେଣ୍ଟ ତଦନ୍ତ କରିବେ, ସବୁଠାରୁ ଏ ଯେଉଁ ଆପଣଙ୍କର ସହଦେବ ନାୟକ ଓରଫ ଢେଗ ଅଧିକାଂଶରେ ସେ ସବୁବେଳେ ଇନଫର୍ମେସନ୍ ଆଗୁଆ ଦିଏ, ଅଗ୍ରିମ ଇନଫର୍ମେସନ୍ ଦିଏ। ଏବଂ ତାର ଆଜି ଫଳାଫଳ ସ୍ୱରୂପ ପୋଲିସ ସୁରକ୍ଷା ନ ଦେବା ଦ୍ୱାରା ତାର ଆଜି ହତ୍ୟାକାଣ୍ଡ ଘଟିଛି। ପ୍ରଶ୍ନବାଚୀ ହେଉଛି ଯେ ଆମେ ବର୍ତ୍ତମାନ ନିଜକୁ ମଧ୍ୟ ସୁରକ୍ଷା ମଣୁନାହୁଁ, ସାଧାରଣ ଲୋକ ବି ସୁରକ୍ଷା ମଣୁନାହାନ୍ତି। କାରଣ ରାଜଧାନୀ ଯଦି ଖୋଦ ରାଜଧାନୀ ଉପରେ ବିଚ୍ ରାସ୍ତାରେ ଏଭଳିଆ ଭାବେ ହତ୍ୟାକାଣ୍ଡ ହେବ, ସକାଳ ବେଳା ଖରାବେଳେ ବେଳେ ଗୋଡ଼େଇ ଗୋଡ଼େଇ ହାଣୁଛନ୍ତି, ସନ୍ଧ୍ୟାବେଳେ ମଧ୍ୟ ମାରୁଛନ୍ତି, ତାହେଲେ ଲୋକ ନିରାପଦରେ ରହିବେ କେମିତି? ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତେଣୁକରି ତୁରନ୍ତ ୟାର ସବିଶେଷ କୋଉମାନେ ଯୋଜନାକାରୀ, କୋଉମାନେ ହତ୍ୟା ପଛରେ ଅଛନ୍ତି। ଏବଂ କେଉଁ କେଉଁମାନେ ଅଛନ୍ତି ଏବଂ ଦୃଷ୍ଟାନ୍ତମୂଳକ ଭାବେ ଏମାନଙ୍କୁ ଏନକାଉଣ୍ଟର କରାଯାଉ, ଏମାନଙ୍କୁ ଏନକାଉଣ୍ଟର କରାଯାଉ, ଯେଉଁମାନେ କି ଭବିଷ୍ୟତରେ ଚେଷ୍ଟା କରିବେନି ଏଭଳି ଅମାନୁଷ କାଣ୍ଡ କରିବେ ବୋଲି। 21ଟା ଜାଗାରେ ହାଣିଛନ୍ତି, ଖିନବିନ କରିଦେଇଛନ୍ତି, ଆଖିଠୁ ହାତଠୁ ମୁଣ୍ଡଠୁ ଚାରିଆଡ଼େ ବେକବି କାଟି ଦେଇଛନ୍ତି। ତେଣୁକରି ଜଣେ ପରୋପକାରୀ, ଜଣେ ହୃଦୟବାନ, ଜଣେ ଜଣକୁ ସେବା କରେ, ଏତେ ଲୋକ ଯେତେ ସୁଇପର ଆଉ ସୁଇପରେସ୍ ଭାଇ ଭଉଣୀ ମୁହଁରେ କାନ୍ଦ, କାହିଁ କାନ୍ଦୁଛନ୍ତି? କାରଣ ଏ ସକାଳେ ଉଠିଲେ ଲୋକମାନଙ୍କ ପେଟ ପାଇଁ ରୋଜଗାର ପାଇଁ ମଧ୍ୟ ବାହାରି ଆସେ ଏବଂ ତାଙ୍କ ଅଞ୍ଚଳ କେମିତି ନିଶା ନିବାରଣରୁ ନିବୃତ୍ତ ରହିବେ ତା ପାଇଁ ମଧ୍ୟ ସେ ଆଗେଇ ଆସେ। ଆଜି ଫଳସ୍ୱରୂପ ତାର ଦୁଇଟା ଛୋଟ କଅଁଳା ଛୁଆ, ତା ସ୍ତ୍ରୀ, ତା ପରିବାର ସମସ୍ତେ କାନ୍ଦ ରହିଯାଉଛି। କାରଣ ସମସ୍ତେ ଆଜି ମଧ୍ୟ ଆସିଥିଲେ ମୋ ପାଖକୁ, ମୁଁ ତାଙ୍କୁ ସାନ୍ତ୍ୱନା ଦେଇଛି। ଆମେ ପୁରା ପ୍ରକୃତର ରହସ୍ୟ, ପ୍ରକୃତର ତଥ୍ୟ ଏବଂ ଯେଉଁମାନେ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି ସେମାନଙ୍କୁ ଫାଷ୍ଟ ଟ୍ରାକ୍ କୋର୍ଟରେ ହେଇକି ଉପଯୁକ୍ତ ତାଙ୍କୁ ଯଦି ଦିଆଯିବ, ତା ଦ୍ୱାରା କ'ଣ କି ଏଠି ଯେଉଁଭଳିଆ ବିଶୃଙ୍ଖଳା ହେଲାଣି, ଆଇନ ଶୃଙ୍ଖଳା ପରିସ୍ଥିତି ଠିକ୍ ନାହିଁ ଏବଂ ପୋଲିସ କି ଯେଉଁମାନେ ପୋଲିସର ମିତ୍ର ସେମାନେ ଯଦି କହିବେ ତାହେଲେ ସେମାନେ ମଧ୍ୟ ମର୍ଡ଼ର ହେବେ, ତାହେଲେ ପୋଲିସ ସହିତ ବନ୍ଧୁତ୍ୱ କ'ଣ ରହିଲା ଆମର? ତାହେଲେ ତେଣୁକରି ଆମେ ଡିମାଣ୍ଡ କରୁଛୁ ପୋଲିସ ତରଫରୁ ପୋଲିସ ଆଗେଇ ଆସିକରି ତାଙ୍କ ପରିବାରକୁ 1 କୋଟି ଟଙ୍କା କ୍ଷତିପୂରଣ ଦିଅନ୍ତୁ। କାରଣ ତା ପରିବାରର ଦୁଇଟା ଛୁଆ, ଗୋଟେ LKG ପାଠ ପଢ଼ୁଛି, ଗୋଟେ ସପ୍ତମ କ୍ଲାସ୍ ପଢ଼ୁଛି, ତା ସ୍ତ୍ରୀଟି ଏବେ 20 ଦିନ ତଳେ ତା ବଡ଼ ଭାଇର ମୃତ୍ୟୁ ହୋଇଛି ଏବଂ ତା ଦାଦାଙ୍କର ମଧ୍ୟ ମୃତ୍ୟୁ ହୋଇଛି। ତା ପରିବାରଟା ଏକ ପୁରା ସମତରେ କ୍ରନ୍ଦନରତ ପରିବାର ଦୁଃଖମୟ ହେଇକି ଅଛି। ଏବଂ ଆମେମାନେ ଡିମାଣ୍ଡ କରୁଛୁ ଯେ ବର୍ତ୍ତମାନ ଓଡ଼ିଶାର ରାଜଧାନୀ, ଏ ରାଜଧାନୀ ବୋଧେ ବିହାରଠୁ ବର୍ତ୍ତମାନ ବଳିଗଲାଣି। କାରଣ ଯେତେବେଳେ ଦେଖୁଥିବେ ଯେ ଏଥିରେ VVIP ମାନେ ଆସିଛନ୍ତି, ଏଠି ସାରା ପୃଥିବୀର ଲୋକମାନେ ଆସିଛନ୍ତି, ସେତେବେଳେ ଯଦି ଆମେ ସୁରକ୍ଷା ପାଉନେ ତାହେଲେ ଅଲଗା ବେଳେ ଆମକୁ କ'ଣ ସୁରକ୍ଷା ମିଳିବ? ତେଣୁକରି ତୁରନ୍ତ ଯେଉଁମାନଙ୍କ ନାଁରେ ଅଛି, ଯେଉଁମାନେ ଏଭଳିଆ କାମ କରୁଛନ୍ତି ତାଙ୍କୁ ଦୃଷ୍ଟାନ୍ତମୂଳକ ଯଦି କାର୍ଯ୍ୟାନୁଷ୍ଠାନ ହେବ ତାହେଲେ ପୋଲିସ ପ୍ରତି ନିଶ୍ଚିତ ଭୟ ରହିବ। ଆଉ ଯେଉଁମାନେ ଇନଫର୍ମାଣ୍ଟ ଅଛନ୍ତି, ଯେଉଁମାନେ ପୋଲିସର ମିତ୍ର, ସେମାନଙ୍କୁ ଯଦି ସୁରକ୍ଷା ଦିଆଯିବ ତାହେଲେ ପ୍ରକୃତ ରହସ୍ୟ, ପ୍ରକୃତ ଯେତେବେଳେ ଗୋଟେ କାଣ୍ଡ ହେବା ପୂର୍ବରୁ ସଠିକ୍ ଇନଫର୍ମେସନ୍ ପୋଲିସ ପାଖକୁ ଆସିବ। ଯଦି ୟାର ଆମେ ଆଜି ସନ୍ଧ୍ୟାବେଳେ ତାର ସ୍ୱର୍ଗତ ଯେଉଁ ଆମର ଯେଉଁ ଅଛନ୍ତି ଢେଗ ବୋଲି ଯାହାକୁ ଆମେ ଡାକୁ, ଆମର ତା ସହଦେବ ନାୟକ ପ୍ରତି ଆମେ ଆଜି କ୍ୟାଣ୍ଡେଲ ରାଲି କରିବୁ ଏବଂ 1 କୋଟି ଟଙ୍କା କ୍ଷତିପୂରଣ ଆମେ ପୋଲିସ ବିଭାଗକୁ ଆମେ କହିବୁ ଯେ ପୋଲିସ ବିଭାଗ ତାର ତୁରନ୍ତ କ୍ଷତିପୂରଣ ଦିଅନ୍ତୁ, ନହେଲେ 7 ଦିନ ପରେ ଇଏ ଆନ୍ଦୋଳନକୁ ଆହୁରି ତୀବ୍ରତର କରାହେବ, ରାଜରାସ୍ତାକୁ ଓହ୍ଲେଇବୁ। ତା ପରିବାରକୁ ଆମେ ଯେପର୍ଯ୍ୟନ୍ତ ନ୍ୟାୟ ନ ଦେଇଛୁ ଏ ଆନ୍ଦୋଳନକୁ ଆହୁରି ଆମେ ତୀବ୍ରତର କରିବାକୁ ଆଗେଇ ଯିବୁ ବୋଲି।